ଜୟ ଗୋମାତା। ଆଉ କେତେ ଦିନ ଚାଲିବ ଏ ସତ? ହିନ୍ଦୁ ପ୍ରେମୀ, ସନାତନ ପ୍ରେମୀ ଏବଂ ଗୋପ୍ରେମୀ ଭାଇମାନଙ୍କୁ ଗୋମାତାର ରକ୍ଷା ପାଇଁ ବାହାରିବାକୁ ଅନୁରୋଧ। ପ୍ରତିଦିନ ଅନ୍ଧାର ରାତିରେ ହଜାର ହଜାର ଗୋବଂଶ କଂସେଇ ହାତକୁ ଯାଉଛି। ସାରା ବିଶ୍ୱରେ ଦେବଭୂମି କୁହାଯାଉଥିବା ଓଡ଼ିଶାରେ ଗୋହତ୍ୟା ରୋକିବା ପାଇଁ ସମସ୍ତ ହିନ୍ଦୁ ଭାଇମାନେ ଏକ ହେବାକୁ ପଡ଼ିବ। ସବୁ ସହର ଗଳିରୁ ନନ୍ଦୀବଂଶମାନଙ୍କୁ ଏବଂ ଗୋମାତାମାନଙ୍କୁ ମ୍ୟୁନିସିପାଲିଟି କର୍ପୋରେସନ୍ ରାସ୍ତାରୁ ହଟାଉଛନ୍ତି। ଯଦି ଏବେ ନୁହେଁ ତ କେବେ ନୁହେଁ। ଗୋମାତାର ସୁରକ୍ଷା ଏବଂ ହିନ୍ଦୁ ଧର୍ମର ରକ୍ଷା ପାଇଁ ସମସ୍ତେ ଆଗେଇ ଆସିବାକୁ ଅନୁରୋଧ। ଏବେ ତ ଆମ ଗୋମାତାର କୁନି ଛୁଆ ଆମକୁ ପ୍ରଶ୍ନ କରିବାକୁ ଲାଗିଲାଣି। ଗୋମାତାର ଛୁଆ ଆମକୁ ପ୍ରଶ୍ନ କରୁଛି, କ'ଣ ଭୁଲ ଥିଲା ମୋର? କ'ଣ ଭୁଲ ଥିଲା ମୋ ମାଆର? ମୋ ମା ଠାରୁ ମୋତେ କ୍ଷୀର ନ ଦେଇ ତମେ ବେପାର ପାଇଁ ମୋ ମାଆର କ୍ଷୀର ବିକି ନିଜର ଅର୍ଥ ଉପାର୍ଜନ କରିଲା ପରେ ମୋ ମାଆକୁ ତଡ଼ିଦେଲ ଏବଂ ମୁଁ 10 ଦିନର ବି ହୋଇନାହିଁ, ମୋତେ ବି ଘରୁ ତଡ଼ିଦେଲ। କେତେ ରାତିରେ ମୋତେ କୁକୁରମାନେ ଗୋଡ଼ାଇ ଗୋଡ଼ାଇ କ୍ଷତବିକ୍ଷତ କରିଛନ୍ତି। ମୋ ଦେହରେ କ୍ଷତବିକ୍ଷତ ସ୍ଥାନରେ ପୋକ ହେଲା ପରେ ବି ମୋର କେହି ସେବା କରିଲେ ନାହିଁ ଏବଂ ଶେଷରେ କଂସେଇ ହାତରେ ମୋ ମାଆର ପ୍ରାଣ ଗଲା ପରି ମୋତେ ବି କଂସେଇମାନେ ନିଜେ ଗାଡ଼ିରେ ଟେକି ନେଇ ମୋତେ ବି ଶେଷରେ ମୋ ମା ପରି ହତ୍ୟା କରିଲେ। ଗୋମାତାର ଛୁଆ ମଣିଷ ସମାଜକୁ ଧିକ ବୋଲି ମନେ କରୁଛି ଏବଂ ମଣିଷମାନଙ୍କୁ ଧିକ୍ କରୁଛି। ତେଣୁ ସମସ୍ତେ ଏକ ହୁଅ। ଓଡ଼ିଶାର ଗୋହତ୍ୟା ନିଷେଧ ଆଇନ 2024 କିପରି ଲାଗୁ ହେବ, ସେଥିପାଇଁ ସାରା ଓଡ଼ିଶାର ଗୋପ୍ରେମୀ ଏବଂ ହିନ୍ଦୁ ଭାଇମାନେ ଧ୍ୟାନ ଦେବାକୁ ଅନୁରୋଧ। ଏବଂ ଯେତେ ଶୀଘ୍ର ଆମ ଗୋମାତାର ସୁରକ୍ଷା ହୋଇପାରିବ, ସେଥିପ୍ରତି ସମସ୍ତେ ହିନ୍ଦୁ ଭାଇମାନେ ଧ୍ୟାନ ଦେବେ। ସମସ୍ତ ଓଡ଼ିଶାର ହିନ୍ଦୁ ଭାଇମାନେ ଏକତ୍ରିତ ହୁଅନ୍ତୁ ଏବଂ ସମସ୍ତେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ସରକାର, ପୋଲିସ ଏବଂ ଆଇନଜୀବୀ, ଯେଉଁ ଆଇନଜୀବୀମାନେ ପଇସା ଖାଇ ଚୁପ୍ ରହୁଛନ୍ତି, ସେମାନଙ୍କୁ ଉଚିତ ଜବାବ ଦେବାକୁ ସମୟ ଆସିଯାଇଛି। ତେଣୁ ସମସ୍ତେ ଏକ ହୁଅ, ସନାତନ ଧର୍ମ ଏବଂ ଗୋମାତାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ନ୍ତୁ। ଏମିତିରେ ବହୁତ ଜାଗାରେ ଦେଖିବାକୁ ମିଳିଛି, ଗୋଶାଳାକୁ ସରକାରୀ ସ୍ଥାନରେ ଥିବା ହେତୁ ଗୋଶାଳାକୁ ଉଚ୍ଛେଦ କରାଯାଉଛି, ଜବରଦଖଲ କରାଯାଉଛି, ଗୋଶାଳାକୁ ଭାଙ୍ଗି ଦିଆଯାଉଛି। ଗୋମାତା ଚିକିତ୍ସା ସମୟରେ ଗୋମାତାଙ୍କୁ ଝିକି ରୋଡ଼ ସାଇଡ଼୍କି ଫୋପାଡ଼ି ଦିଆଯାଉଛି। ଇଏ କେଉଁପରି ସରକାର? ତେଣୁ ସରକାର, ପୋଲିସ ଏବଂ ଆଇନଜୀବୀମାନଙ୍କୁ ଉଚିତ ଜବାବ ଦେବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ। ସମସ୍ତେ ଏକ ହେବା ଏବଂ ଗୋମାତାର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବା। ଏବଂ ସମସ୍ତ ଗୋରକ୍ଷକ ଭାଇମାନଙ୍କୁ ମୋର ଶତ ଶତ ପ୍ରଣାମ। ଏବଂ ଆପଣ ନିଜ ଜୀବନକୁ ବାଜି ଲଗାଇ ଯେଉଁଭଳି ଭାବେ ଆମର ଗୋମାତାକୁ ସୁରକ୍ଷା ଏବଂ ସଂରକ୍ଷଣ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଋଣୀ। ମୋର ଓଡ଼ିଶାର ସରକାର, ଓଡ଼ିଶା ପୋଲିସ ଏବଂ ଓଡ଼ିଶାର ଆଇନଜୀବୀମାନଙ୍କୁ ଚେତାବନୀ ଦେଇଦେଉଛି, ଯଦି ମୋ ସାମ୍ନାରେ କେବେ ବି କୌଣସି ସରକାରୀ ନେତା, ପୋଲିସ ଏବଂ ଆଇନଜୀବୀ ଗୋମାତାର ସୁରକ୍ଷା ପାଇଁ ଯେଉଁମାନେ ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ କିଛି ବି ଅସୁବିଧା ହୁଏ, ତାହେଲେ ଆପଣଙ୍କ ଫଟୋ, ଆପଣଙ୍କର ପୁରା ବ୍ୟାକଗ୍ରାଉଣ୍ଡ ସୋସିଆଲ ମିଡ଼ିଆରେ ପକାଇବାକୁ ମୁଁ ପଛେଇବି ନାହିଁ। ଏବଂ ଗୋମାତାର ସୁରକ୍ଷା ଏବଂ ଗୋ ରକ୍ଷକ ଭାଇମାନଙ୍କୁ ପ୍ରୋତ୍ସାହନ ଦେବା ମୋର କର୍ତ୍ତବ୍ୟ। ମୁଁ ବାହାରେ ରହୁଛି, ଗ୍ରାଉଣ୍ଡ ଜିରୋରେ ମୁଁ ପହଞ୍ଚି ପାରୁନାହିଁ। କିନ୍ତୁ ମୁଁ ଗୋରକ୍ଷକ ଭାଇମାନଙ୍କୁ ପ୍ରୋତ୍ସାହନ ଦେଇପାରିବି। ଗୋମାତାର ରକ୍ଷା ପାଇଁ ଯେଉଁ ଗୋରକ୍ଷକ ଭାଇମାନେ ନିଜକୁ ସବୁବେଳେ ସକ୍ଷମ ମନେ କରି ଗୋମାତାର ସୁରକ୍ଷା କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବା ମୋର ଧର୍ମ ଏବଂ ସନାତନ ଧର୍ମ ଏବଂ ଗୋରକ୍ଷକ ଭାଇମାନଙ୍କୁ ପ୍ରୋତ୍ସାହନ ଦେବା ମୋର କର୍ତ୍ତବ୍ୟ। ତେଣୁ ଯେଉଁମାନେ ବି ଗୋରକ୍ଷକ ଭାଇମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି। ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ସନାତନ ଧର୍ମ। ଯଦି ହିନ୍ଦୁ ଭାଇମାନଙ୍କୁ ଏବଂ ଗୋରକ୍ଷକ ଭାଇମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ପ୍ରଧାନ ପବ୍ଲିକ୍ ସର୍ଭେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ମୋତେ ପ୍ରୋତ୍ସାହନ ଦିଅନ୍ତୁ, ଯେପରି ଏହି ସରକାର ଏବଂ ପୋଲିସ ଏବଂ ଆଇନଜୀବୀମାନଙ୍କୁ ଉଚିତ ଜବାବ ଦେବି ଏବଂ ଆପଣଙ୍କର ସବୁ କାମକୁ ଲୋକଲୋଚନକୁ ଆଣିବାକୁ ମୋତେ ପ୍ରେରଣା ମିଳିବ ଏବଂ ଆପଣମାନଙ୍କ ପ୍ରୋତ୍ସାହନ ଆପଣଙ୍କୁ ପ୍ରୋତ୍ସାହନ ଦେବାକୁ ମୁଁ ସଦା ସର୍ବଦା ଆଗେଇ ଆସିଛି, ଆଗେଇ ଆସିବି। ସନାତନ ଧର୍ମର ରକ୍ଷା କରିବି ଏବଂ ଗୋମାତାର ସୁରକ୍ଷା ପାଇଁ ଆହ୍ୱାନ ଦେବି ଲୋକମାନଙ୍କୁ ଏବଂ ଲୋକମାନଙ୍କୁ ସଂଗଠିତ କରି ସମସ୍ତଙ୍କୁ ପ୍ରେରଣା ଦେବି। ଜୟ ସନାତନ ଧର୍ମ, ଜୟ ଗୋମାତା।